ଅଷ୍ଟପ୍ରହରୀ ଜାଣିଥିବେ ଦୋଳ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଜନ୍ମୋତ୍ସବ। ସେହି ଅବସରରେ ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆରୋଜନ ଚାଲିଛି। ଆପଣଙ୍କୁ ମୁଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ
ଆସିଛି ସମୁଦାୟ ବ୍ଲକକୁ। ତ ଆଜି ଦୋଳ ଏବଂ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ଜନ୍ମୋତ୍ସବ। ତ ଏଇ ବର୍ଷରେ ଆପଣଙ୍କୁ ମୁଁ କହିଥିଲି ଗତକାଲି ଆପଣଙ୍କୁ ନାମଠୁ ଆରମ୍ଭ କରି ନବଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି ନାମଯଜ୍ଞ ଏବଂ ନାମ ସଂକୀର୍ତ୍ତନ ହେଉଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ନଗର ଭ୍ରମଣ ସାରିଲା ପରେ ପ୍ରସାଦ ସେବନ ହେଉଛି ଦେଖିପାରୁଥିବେ। ଗୋଟେ କିଛି ଖାଇକି ଉଠିଲେଣି ସବୁ ଭକ୍ତ ଗୋଟେ କିଛି ଉଠୁଛନ୍ତି ପ୍ରସାଦ ସେବନ ପାଇଁ। ଚାଲନ୍ତୁ ଏବେ ଦେଖିବା ଦଧି ହାଣ୍ଡି କେମିତି ଭଙ୍ଗା ହେଉଛି ଆପଣଙ୍କୁ ଦେଖିବା।